କେଉଁ ପ୍ରିୟ କାଟି ନାହିଁ ଜହ୍ନରାତି ପ୍ରେୟସୀ ପାଖରେ, କେଉଁ କୃଷ୍ଣ ଲୋଡ଼ି ନାହିଁ ରାଧିକାକୁ ପ୍ରଲୁବ୍ଧ ଅନ୍ଧାରେ। ବର୍ଷାରେ ଭିଜିବାକୁ ଯାଇ କିଏ ଓଦା ନ ହୋଇଛି, ଖରାର ଜ୍ୱାଳାରେ କିଏ ନିଆଁ ଫୁଲ ନ ଘେନିଛି, କଳାକାଠ ନ ପଡ଼ିଛି କିଏ କୁହ ବୈଶାଖୀ ଝାଞ୍ଜିର ତାତିରେ, ଏବଂ ଅନନ୍ତ ପ୍ରେମର ଗୀତ ନଗାଇଛି ବୁଲି ବୁଲି ଜଙ୍ଗଲ କୂଳରେ। କିଏ ନ ହୋଇଛି ବିରହ ଧାରାର ଟୁକୁରା ଟୁକୁରା, ଛାତିରୁ କାହାର ଭୁଷୁଡ଼ି ନ ପଡ଼ିଛି ଦମ୍ଭର ବଖରା, ରକ୍ତରେ କାହାର ନହଡ଼ି ନ ଭାଙ୍ଗିଛି ନଦୀ ଓ ସମୁଦ୍ର, ଆଖିରେ କାହାର ଲେଖି ହୋଇ ନ ଯାଇଛି ଚାହାଣୀର ବିଚିତ୍ର ଚମକ। ଗୋପଦାଣ୍ଡ ଯେତେ ମନା କଲେ, ଗୋପଦାଣ୍ଡ ଯେତେ ମନା ହେଲେ, ଇଚ୍ଛା ସବୁ ସେତିକି ପ୍ରଖର। ବଗିଚାରେ ବାଡ଼ ଯେତେ ବୁଝିଦେଲେ, ଫୁଲ ତୋଳିବାର ଚେଷ୍ଟା ସେତିକି ପ୍ରବଳ। କବିତାଟି ରଚନା କରିଛନ୍ତି ଓଡ଼ିଶାର ଜଣେ ପ୍ରଖ୍ୟାତ କବି ପ୍ରଫେସର ହୃଦାନନ୍ଦ ପାଣିଗ୍ରାହୀ ମହୋଦୟ। ସାହିତ୍ୟାନୁରାଗୀ ପ୍ରତ୍ୟେକ ମଣିଷ ଓଡ଼ିଶାର ବୋଧହୁଏ ତାଙ୍କ ରଚନା ସମ୍ପର୍କରେ ଆସିଥିବେ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡ଼ିଓରେ, ରେଡିଓ ସୁରଭି 89.6 FM ଷ୍ଟୁଡ଼ିଓରେ, ଯାହାଙ୍କର ଅନେକ ରଚନା ଏବଂ ଯିଏ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 2014 ମସିହାରେ ଗୀତି କବିତା ପୁସ୍ତକ ଜହ୍ନ ଝିଲିମିଲି ପାଇଁ। ତାଙ୍କ ପୁସ୍ତକଗୁଡ଼ିକ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଉପସ୍ଥାପନ କରିବା। ତେବେ ଆସନ୍ତୁ ତାଙ୍କ ସହିତ କିଛି ଆଳାପ କରିବା। ଆଉ ଥରେ ମୁଁ କହି ରଖୁଛି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡ଼ିଓରେ ପ୍ରଫେସର କବି ହୃଦାନନ୍ଦ ପାଣିଗ୍ରାହୀ ମହୋଦୟ। ଯଶସ୍ୱୀ କବିଙ୍କୁ ଆଜିର ସମ୍ମାନାସ୍ପଦ କାର୍ଯ୍ୟକ୍ରମରେ ମୁଁ ସାରଥୀ ପଣ୍ଡା କୃତଜ୍ଞତା ଜଣାଇବା ସହିତ ତାଙ୍କୁ ଶୁଭେଚ୍ଛା ଜଣାଉଛି, ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ନମସ୍କାର ସାର୍। ଆପଣ ଅନେକ ଗୁଡ଼ିଏ କବିତା ଗ୍ରନ୍ଥର ସ୍ରଷ୍ଟା। କେବଳ ଆଧୁନିକ କବିତା ନୁହେଁ, ଆପଣ ଗୀତି କବିତାର ବି ସ୍ରଷ୍ଟା। ସମାଲୋଚନା ପୁସ୍ତକ ମଧ୍ୟ ଆପଣ ଲେଖିଛନ୍ତି। 2ଟି ଅନୁବାଦ ପୁସ୍ତକ ମଧ୍ୟ ଆପଣଙ୍କର ଅଛି, ଯେଉଁ 2ଟି ନ୍ୟାସନାଲ ବୁକ୍ ଟ୍ରଷ୍ଟ ନ୍ୟୁ ଦିଲ୍ଲୀରୁ ପବ୍ଲିଶ ହେଇଛି ବା ପ୍ରକାଶିତ ହେଇଛି। ଆପଣଙ୍କର ପେଶା ବା ବୃତ୍ତି କହିଲେ ଆପଣ ପେଶାରେ ଜଣେ ପ୍ରାଧ୍ୟାପକ ଥିଲେ। ମୁଁ ଜାଣିବାକୁ ଚାହିଁବି ବା ମୋର ଶ୍ରୋତାବନ୍ଧୁମାନେ ଜାଣିବାକୁ ଚାହିଁବେ ଯେ ଆପଣ କେବେ ଆଉ କାହିଁକି ସାହିତ୍ୟ ରଚନା ପ୍ରତି ଆଗ୍ରହୀ ହେଲେ? ତାର ସୃଜନ ଉଚ୍ଛ୍ୱାସ ତାକୁ ଆଗକୁ ବଢ଼ିବା ପାଇଁ ସବୁବେଳେ ପ୍ରେରଣା ମଧ୍ୟ ଦେଇ ଆସିଛି। ସ୍ରଷ୍ଟାଟିଏ ଯେତେବେଳେ ନିଜକୁ ଦେଖେ, ସମାଜକୁ ଦେଖେ, ନିଜ ଜୀବନକୁ ଦେଖେ, ପରିପାର୍ଶ୍ୱକୁ ଦେଖେ, ୟାରି ଭିତରେ ଅନେକ ଜିନିଷ ଆସି ଉଭାଇ ଯାଆନ୍ତି ତା ଆଖି ଆଗରେ, ଯେଉଁଠି ସେ ବଞ୍ଚୁଥାଏ ଏବଂ ପରିବ୍ୟାପ୍ତ ବିଶ୍ୱକୁ ମଧ୍ୟ ତାରି ଭିତରେ ହିଁ ପ୍ରଥମେ ଦେଖିବାକୁ ସେ ଚାହିଁଥାଏ ଏବଂ ଭାବୁଥାଏ ବୋଧେ ପୃଥିବୀ ଏତିକି। କିନ୍ତୁ ବୟସ ବଢ଼ିବା ସହିତ ଜୀବନ ଆଉ ତାର ଉଚ୍ଛ୍ୱାସ ତାକୁ ଅନେକ ସମୟରେ ଏମିତି ମୁହ୍ୟମାନ କରୁଥାଏ ଯେ ସେ ତାରି ଭିତରେ ଜଗତ ଆହୁରି ଅଧିକରୁ ଅଧିକ ଗୋଟେ ତା ଭିତରକୁ ପ୍ରବେଶ କରୁଥାଏ ତାର ହୃଦୟର ଦ୍ୱାର ଦେଇକି, ଏବଂ ସେ ହୃଦୟର ଦ୍ୱାର ଖୋଲି ସେ ସବୁକୁ ତା ଭିତରକୁ ନେଉଥାଏ। ସ୍ରଷ୍ଟାଟିଏ ବିଶ୍ୱସ୍ରଷ୍ଟାଙ୍କ ପାଖକୁ ପ୍ରଥମେ ଯିବା। ବିଶ୍ୱସ୍ରଷ୍ଟା କେଡ଼େ ସୁନ୍ଦର ସଂସାରଟିଏ ଗଢ଼ିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ମେଘମାଳା, ବିଜୁଳି, ଏସବୁ ଆମେ ଦେଖି ଅନେକ ସମୟରେ ବିମୋହିତ ହଉ ଏବଂ ୟାର ସ୍ରଷ୍ଟାଙ୍କ ପ୍ରତି ଆମେ ଆମର ଯେଉଁ ଗୋଟେ ବିଶେଷ ନିବେଦନ ମଧ୍ୟ କରିଥାଉ। ଠିକ୍ ସେମିତି ଆମେ ଯେତେବେଳେ ଜଣେ ଲେଖକ ଜୀବନରେ ଏସବୁ ଜିନିଷ ଆସେ, ତାକୁ ସେ ତାର କଲମରେ ରୂପ ଦିଏ। ଅନେକ ଜିନିଷକୁ ତାର ହୃଦୟର ପୁଞ୍ଜୀଭୂତ ଅନୁଭୂତି ଏବଂ ଏସବୁକୁ ଅକ୍ଷରରେ ଛାପି ଦେଇ ତାରି ଭିତରେ ସେ ଆଶ୍ୱସ୍ତି ଲାଭ କରେ। ଏହା ହିଁ ହେଉଛି ଗୋଟେ ସ୍ରଷ୍ଟାପଣ। ସେଇ ସ୍ରଷ୍ଟାପଣ ହିଁ ଆମକୁ ଏତେ ବାଟ ଆମ ଜୀବନକୁ ଚଲା ପଥରେ
ଏ ଯେଉଁ ଗୋଟେ ଫୁଲ ପକେଇ ପକେଇ ଆସୁଛି, ଆମେ ସେଇ ରାସ୍ତାରେ ଆମେ ସମସ୍ତେ ଚାଲିଛନ୍ତି। ତେଣୁ ସୃଜନଶୀଳତା ଆମର ଜୀବନକୁ ଅଧିକ ମହିମାନ୍ୱିତ କରିଥାଏ ବୋଲି ମୋର ଗୋଟେ ବିଶ୍ୱାସ ଏବଂ ତାହା ଦୃଢ଼ ବିଶ୍ୱାସ ମଧ୍ୟ। ଆପଣ ତ ଏବେ ଜଣେ ପ୍ରତିଷ୍ଠିତ କବି ଭାବରେ କେବଳ ଓଡ଼ିଶା ଭିତରେ ସୀମିତ ତା ନୁହେଁ, ସର୍ବଭାରତୀୟ ସ୍ତରରେ ମଧ୍ୟ ଆଦୃତ। ଆପଣଙ୍କର ଅନେକ କବିତା ପୁସ୍ତକ ରହିଛି ଏବଂ ଯେକୌଣସି କବିତା ଆପଣଙ୍କର ଜଣେ ସାହିତ୍ୟାନୁରାଗୀ ମଣିଷ ଯଦି ପାଠ କରେ ସେ ଆତ୍ମବିସ୍ମୃତ ହୁଏ। ମୁଁ ଜାଣିବାକୁ ଚାହିଁବି ଆପଣଙ୍କର ପ୍ରଥମ ଲେଖା କେବେଠାରୁ ଆରମ୍ଭ ହୋଇଥିଲା? ପଛକୁ ଫେରି ଚାହିଁଲା ବେଳକୁ ପ୍ରଥମେ ଠିଆ ହେଇଯାଏ ମୋ ଆଖି ଆଗରେ ମୋ ଗାଁ। ଆଜ୍ଞା। ମୋ ଗାଁର ଠାକୁରାଣୀ ଯିଏ ଏକ ଅସୁସ୍ଥ ବୃକ୍ଷ ମୂଳରେ ପୂଜା ପାଉଥିଲେ ଦିନେ, ସେଇ ଠାକୁରାଣୀ ହେଉଛନ୍ତି ଜାଡ଼ିମହଲ। 1971ର ବାତ୍ୟା ଆଜ୍ଞା। ମନେ ପଡ଼ିଯାଏ। ଯେତେବେଳେ ନିସ୍ତବ୍ଧ ହେଇଗଲା ସବୁକିଛି, ଗୋଟେ ଝଡ଼ ପରେ ପରେ ମୁଁ ବାହାରକୁ ଆସିଲି ଏବଂ କାହିଁକି କେଜାଣି ଠାକୁରାଣୀଙ୍କ ପାଖକୁ ମୁଁ ଦୌଡ଼ିଗଲି। ମୋ ଭିତରେ ଗୋଟେ ଭୟ ଥିଲା। ଆଜ୍ଞା। ଭୟ ଥିଲା, ଏ ସୃଷ୍ଟିର କରାଳ ରୂପକୁ ମୁଁ ଦେଖିଛି ଏଇ ସମୟ ଭିତରେ, ଏବଂ ଯାଇ ଠାକୁରାଣୀଙ୍କ ପାଖରେ ପହଞ୍ଚିଗଲି ଏବଂ ମୁଁ ଦେଖୁଥିଲି ଗଛ ଲତା ସବୁ ଉପୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ଏତିକି ପ୍ରାର୍ଥନା କରିଥିଲି, ମା ତୁ ତୋ ସୃଷ୍ଟିକୁ ରକ୍ଷା କର। ଆଜ୍ଞା। ଏଇ ଭାବନା 72 ମସିହାରେ ମେଟ୍ରିକ ପାସ୍ କରିବା ପରେ ସେଇ ଭାବନାଟି ମୋତେ ଅଥୟ କରୁଥିଲା। 74 ମସିହାରେ ମୁଁ ତାକୁ ଗୋଟେ ରୂପ ଦେଇ ଚଟି ବହି ଆକାରରେ ଜାଡ଼ିମହଲଙ୍କ ମହିମା ଛୋଟିଆ ଚଟି ବହିଟିଏ ମୁଁ ପ୍ରଥମେ ପ୍ରକାଶ କରିଥିଲି। ସେତେବେଳେ ମୁଁ ଭଦ୍ରକ କଲେଜର ଛାତ୍ର। ମାନେ ବୟସ ଆପଣଙ୍କର ସେତେବେଳେ ପ୍ରାୟ 17-18? ହଁ, ସେ ମାନେ ମୋର ସେତେବେଳେ ଯେଉଁ IMO ପାସ୍ ଯେଉଁ କରିଥାଏ ସେଇ ସମୟରେ। ତେଣୁ ସେ ସମୟଟା ହେଉଛି 74 ମସିହାରେ ପ୍ରକାଶିତ ହୋଇଛି ସେ ବହି। ସେଇ ବହିଟି ପ୍ରାୟ ଆପଣ, ମୁଁ ଭାବୁଛି ସେଇଠି ମାଙ୍କର କୃପା ପ୍ରସାଦ ଥିଲା ଆପଣଙ୍କ ପାଇଁ, ଏବଂ ସେଇଠୁ ଯେ ଆପଣ ନିରବଚ୍ଛିନ୍ନ ଭାବରେ ଲେଖା ଚାଲିଲା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି ଏବଂ ସଦ୍ୟ ମଧ୍ୟ ଏବେ ପ୍ରକାଶ ପାଇଛି ଆପଣଙ୍କର ଶ୍ରେଷ୍ଠ କବିତା ସଂକଳନ। ଏବଂ ମୁଁ ବିସ୍ମିତ ହେଲି ଆପଣଙ୍କର ସେ କବିତା ସଂକଳନଟି ପାଇସାରିବା ପରେ। ଯେଉଁ ପୃଷ୍ଠା ମୁଁ ଖୋଲିଲି ମୁଁ ଆତ୍ମବିସ୍ମୃତ ହେଲି, ବିଭୋର ହେଲି ଆପଣଙ୍କ ଲେଖାରେ। ଯେ ଅଦ୍ଭୁତ ଆପଣଙ୍କର ଲିଖନ ଶୈଳୀ, କବିତାର ଯେକୌଣସି ପାଠକ ନିଶ୍ଚିତ ଭାବରେ ବିମୁଗ୍ଧ ହେବ। ଆପଣ ଲେଖିଛନ୍ତି ଅନେକ ପୁସ୍ତକ, ତା ଭିତରେ ଅନନ୍ତ ପ୍ରେମର ଗୀତ, ଲୁହର ଟୋପାଏ ଜହ୍ନ, ନଷ୍ଟ ପାଦ, ଆରତ ନଳିନୀ ବନ, ଝରି ପଡ଼ୁଥିବା ଶୂନ୍ୟତା, ଗୋଟାପଣେ ଦୁଃଖରେ, ଶକୁନ୍ତଳା, ଆଗ ପାହୁଣ୍ଡ, ମାଟି କଥା, ଦିଘି, ଗାଁର ପଣତ କାନି, ମେଘ ଆଣ୍ଡି, ପାଣି ଫୋଟକା, ଅନ୍ଧାର ଧୂଳି, ଛାଇର ପାଦ ଇତ୍ୟାଦି କବିତା ପୁସ୍ତକ ଆପଣଙ୍କର ଅଛି। ଏବଂ ଗୀତି କବିତା ପାଇଁ ମଧ୍ୟ ଆପଣ ପୁରସ୍କୃତ ହୋଇଛନ୍ତି ଏବଂ ଚାରିଟି ଗୀତି କବିତା ଆପଣ ରଚନା କରିସାରିଛନ୍ତି। ମନେ ପଡ଼େ ଆଜି, ଜହ୍ନ ଝିଲିମିଲି, ମାୟା ମୁରୁଜ, କେତେ ଖରା ତରା, ଏବଂ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଆପଣ ପାଇଛନ୍ତି ଜହ୍ନ ଝିଲିମିଲି ପାଇଁ। ସମାଲୋଚନା ପୁସ୍ତକ ମଧ୍ୟ ଆପଣ ଲେଖିଛନ୍ତି, ସାରସ୍ୱତ ଗବାକ୍ଷ, ଆଉ ଅନୁବାଦ ପୁସ୍ତକ କଥା ତ ଆମେ ଆଲୋଚନା କରୁଥିଲେ। ଏବଂ ପ୍ରତ୍ୟେକ ଆପଣଙ୍କ କବିତା ଗ୍ରନ୍ଥ ଭିତରେ ଗୋଟେ ମାଟି ପ୍ରତି ଆତ୍ମୀୟତା, ମାଟି ପ୍ରତି ଆକର୍ଷଣ, ପ୍ରକୃତି ପ୍ରତି ଆକର୍ଷଣ, ଗାଁ ପ୍ରତି ଆକର୍ଷଣ ଏବଂ ନିଛକ ପ୍ରତିଛବି ଗୁଡ଼ିକ ମଧ୍ୟ ଆପଣ ଏବଂ ମନର ଯେଉଁ ଭାବାବେଗ ମଣିଷ ଭିତରେ ଥାଏ ତାକୁ ଆପଣ ସୁନ୍ଦର ଭାବରେ ତାର ପ୍ରତିଛବି ଆଙ୍କିଛନ୍ତି ଆପଣଙ୍କର କବିତାରେ, କବିତା ମାଧ୍ୟମରେ। ଅନେକ ଗୁଡ଼ିଏ ପୁସ୍ତକର ସ୍ରଷ୍ଟା, ଅନେକ ଗୁଡ଼ିଏ ପୁସ୍ତକ ଲେଖାଯାଉଛି, କିନ୍ତୁ ନିଶ୍ଚିତ ଭାବରେ ଅଗ୍ରଗଣ୍ୟ ଲେଖାଗୁଡ଼ିକ ମଧ୍ୟରେ ଆପଣଙ୍କ ଲେଖା ନିଶ୍ଚିତ ଭାବରେ ସ୍ଥାନ ପାଇବ। ସେଥିପାଇଁ ଆମେ ଗର୍ବିତ ଏବଂ ଉତ୍ସାହିତ ମଧ୍ୟ। ଆପଣ ବର୍ତ୍ତମାନ ପରିଣତ ବୟସରେ ଉପସ୍ଥିତ, ଆପଣ ମଧ୍ୟ ଅବସର ନେଇ ସାରିଲେଣି। ଏଇ ଯେଉଁ ଗୋଟାକ ପରେ ଗୋଟିଏ ଆପଣ
ଲେଖି ଚାଲିଲେ ବୋଧହୁଏ ଆପଣ 2014ରେ ପାଇଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ତା ପୂର୍ବରୁ ଆପଣଙ୍କର କେତେ ଖଣ୍ଡ ବହି ପ୍ରାୟ ପ୍ରକାଶ ପାଇସାରିଥିଲା? ଆପଣଙ୍କର ପ୍ରଥମ ଅବସ୍ଥାରେ ମୁଁ ଟିକେ ସୂଚନା ଦେଉଛି ଯେ ମୋର ବୃତ୍ତିଗତ ଜୀବନ ଆଜ୍ଞା ପ୍ରଥମେ ଆରମ୍ଭ ହୁଏ ସୁଦୂର ଚମ୍ପୁଆ, ଯେଉଁଠି ଓଡ଼ିଶା ସରିଛି ଆଜ୍ଞା ବିହାର ଆରମ୍ଭ ହେଉଛି ଆଜ୍ଞା ଏବଂ ତା ସବ୍ ଡିଭିଜନ ଥିଲା ସେ ସମୟରେ। ତା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେଉଛି ଭଦ୍ରକ କଲେଜ କ୍ୟାମ୍ପସରୁ ବିଦାୟ ନେବା ପରେ ପରେ ଉଚ୍ଚଶିକ୍ଷା ପାଇଁ ବାଣୀବିହାରରେ ପହଞ୍ଚିବା ବେଳେ ସେଠି ଗୋଟେ ପ୍ରତୁଳ କ୍ଷେତ୍ରଟିଏ ମିଳିଲା, ଯେଉଁଠି ଆମେ କିଛି ଚର୍ଚ୍ଚା ସାହିତ୍ୟ ଚର୍ଚ୍ଚା କ୍ୟାମ୍ପସରେ ଚର୍ଚ୍ଚା କରିବାର ସୁଯୋଗ ପାଇଥିଲୁ ସେ ସମୟରେ। ମନେ ପଡ଼ୁଛି ସେସବୁ ଦିନ। ଆପଣଙ୍କର ସେଠି ଆମେ ମୋ ସମସାମୟିକ ଯେଉଁ କବି ହୃଷିକେଶ ମଲ୍ଲିକ, ଡକ୍ଟର ହୃଷିକେଶ ମଲ୍ଲିକ, ଯିଏ ଏବେ ସାହିତ୍ୟ ଏକାଡେମୀର ସଭାପତି ଅଛନ୍ତି। ଆଜ୍ଞା ସେ ଯେତେବେଳେ ଆମେ ଉଭୟ ଅନର୍ସର ଛାତ୍ର ଥିଲୁ ଭଦ୍ରକ କଲେଜରେ, ଓଡ଼ିଆ ଅନର୍ସ ଛାତ୍ର ଥିଲୁ, ଆଜ୍ଞା ସେତେବେଳେ ଆମେ ମିଳିତ ଭାବରେ ଗୋଟେ ସଂକଳନ ଆରମ୍ଭ କଲୁ। ଆଜ୍ଞା ପତ୍ରିକା ସଂକଳନ। ଆଚ୍ଛା ଆଚ୍ଛା, ଉଭୟଙ୍କ ଲେଖାକୁ ହଁ, ନେଇକି। ଏବଂ ତା ସହିତ ଆଉ ଜଣେ ପ୍ରଶାସକ ମଧ୍ୟ, ଯେ ପ୍ରଶାସନ ବୋଧେ ସେବାନିବୃତ୍ତ ହେଇସାରିଲେଣି, ଗଗନ ବିହାର ସାହୁ ବୋଲି, ସେ ମଧ୍ୟ ଆମେ 3 ଜଣ ମିଶି ଗୋଟିଏ ବହି ଆରମ୍ଭ କଲୁ ଫୁଲର ଫଗୁଣ। ଆଜ୍ଞା ଆଜ୍ଞା, ମାନେ ଏତଦ୍ ଭିନ୍ନ ଆପଣଙ୍କର ସେଗୁଡ଼ିକ ମଧ୍ୟ ଥିଲା। ସେଟା ମିଳିତ ସଂକଳନ ଥିଲା। ଆଜ୍ଞା। ଆମେ 3 ଜଣ ସେ ସମୟରେ ପେଟରୁ କାଟି ଆଜ୍ଞା ନିଜ ପଇସାରେ ପକେଟ ଖର୍ଚ୍ଚରୁ କାଟି ଆଉ ଆମେ ସେ ସମୟରେ ବହି ନିଜେ ଆରମ୍ଭ କଲୁ ଏବଂ ପ୍ରଥମ ସଂକଳନ ହେଉଛି ଫୁଲର ଫଗୁଣ। ଆଜ୍ଞା ରୋମାଣ୍ଟିକ ଉଚ୍ଛ୍ୱାସ ସେ ସବୁ କବିତା ଗୁଡ଼ିକରେ ଥିଲା। ତାପରେ ଭଦ୍ରକ କଲେଜର ଯେଉଁ ବାତାବରଣ, ଆପଣଙ୍କର ଆମ୍ବ ବଉଳ ଝରି ପଡ଼ିବା ଦୃଶ୍ୟ, ସାଳନ୍ଦୀ ବହିବା ଥିରି ଥିରି ଚାଲି ଏବଂ ଆକାଶର ମେଘ, ଏସବୁ ଆମକୁ ବିଭୋର କରୁଥିଲା। ସେତେବେଳେ ମୋର ମନେ ପଡ଼ୁଛି ଯେ ସାଳନ୍ଦୀ ମୋ ଭିତରକୁ ପ୍ରବେଶ କରୁଛି, ଗୋଟେ କେତେବେଳେ ଝିଅ ହେଇ, କେତେବେଳେ ଗୋଟେ ନାରୀଟିଏ ହେଇ, ସିଏ ସତେ ଯେମିତି ମୋ ଭିତରକୁ ପ୍ରବେଶ କରି ଯାଉଛି। ଆପଣଙ୍କର ସେଇ ଭାବନା ଗୁଡ଼ିକ କବିତା ଭିତରକୁ ପଶି ଆସିଛି। ମୋର ଆଜି ମନେ ପଡ଼ୁଛି, ଆମକୁ ଏଥିରେ, ମୁଁ ଯେତେବେଳେ ଭଦ୍ରକ କଲେଜର ଛାତ୍ର, ସେ ସମୟରେ ଧରିତ୍ରୀର ସାହିତ୍ୟ ପୃଷ୍ଠା ଦେଖୁଥିବା ସ୍ୱର୍ଗତ ଭଗବାନ ନାୟକ ବର୍ମା, ଯିଏ ହେଉଛନ୍ତି ଭଗବାନ ନାୟକ ବର୍ମା, ଏବଂ ଯିଏକି ଧରିତ୍ରୀରେ ସାହିତ୍ୟ ପୃଷ୍ଠା ସମ୍ପାଦନାରେ ଥିଲେ, ସିଏ ଆସିଥିଲେ। ଅପୂର୍ବ ରଞ୍ଜନ ରାୟ ଗୋଟେ ସଭା କରେଇଥିଲେ ଏବଂ ସେ ଆସି ଆମକୁ ଆବିଷ୍କାର କଲେ ସେଠି ଯେ କବିତା ପଢ଼ିବା ବେଳେ। ସେ କବିତା ଗୁଡ଼ିକ ନେଇଗଲେ ଏବଂ ସେଥିରେ ଧରିତ୍ରୀ ପୃଷ୍ଠାରେ ପ୍ରଥମ କରିକି କିଛି କବିତାକୁ ସେ ଆମକୁ ସୁଯୋଗ ଦେଲେ, ଛାପି ଯେଉଁ ଆମେ ପରିଚିତ ପାଇଁ ସେ ଗୋଟେ ଖସଡ଼ା ତିଆରି କରିଥିଲେ ସେ ସମୟରେ। ଆଜି ମଣିଷ ତାଙ୍କ ନିକଟରେ ମଜବୁତ ପ୍ରୋତ୍ସାହନ। ବାଣୀବିହାର ବେଳକୁ ସେଇ ଭଗବାନ ନାୟକ ବର୍ମା ଗୋଟେ ପରିବେଶ ସୃଷ୍ଟି କରି ଆମକୁ ଡାକି ବସଉଥିଲେ ଏବଂ ଯେଉଁ ସାହିତ୍ୟର ଆଲୋଚନା କରାଉଥିଲେ, ଗୋଟେ କ୍ଷେତ୍ର ପ୍ରସ୍ତୁତ କରୁଥିଲେ। ଆଜି ସେ ପ୍ରକାର ସହୃଦୟତା ବୋଧେ ନାହିଁ, ବେଳେବେଳେ ଲାଗେ। ଏବଂ ସେ ସମୟରେ ଆମେ ସେତେବେଳକୁ ଧରିତ୍ରୀରୁ ଦ୍ୱାର ଦେଇକି ଆସି ଆମେ ଝଙ୍କାରରେ ଆମ ଲେଖା ବାହାରିବା ଆରମ୍ଭ କଲା। ମୋର ପ୍ରଥମ କବିତା ଝଙ୍କାରରେ ବାହାରିଲା ମହିଷାସୁର କବିତା। ମନେ ଅଛି ନା, କବିତାର ଆବେଗ ଏବଂ ତାର ସେତେବେଳର ଦୃଷ୍ଟିକୋଣରେ ମୁଁ କଥାଟି କହୁଛି ଯେ ସେ କବିତାଟି ମୋତେ ଏତେ ଉଚ୍ଛ୍ୱସିତ କରିଛି, ମାନେ ଯେତେବେଳେ ଝଙ୍କାରରେ ବାହାରିଲା
ସେଇ ଜିନିଷଟି ଆଜି ପର୍ଯ୍ୟନ୍ତ ମୋର ସେ ମୁହୂର୍ତ୍ତ ସେ ଯୋଉ ଶିହରଣ ମନେ- ସେ ସମୟର ଅନୁଭବ ଆଜି କାହିଁ ମନେ ପଡୁଛି ଯେ ଯେତେବେଳେ ମୁଁ ଝଙ୍କାର ପୁରସ୍କାର ମଧ୍ୟ ପାଇଲି କିଛି ବର୍ଷ ତଳେ, ମତେ ସେଇ କଥାଟା ବେଶୀ ମନେ ପଡୁଥିଲା। କାରଣ ସେଇ ଦ୍ୱାର ଦେଇକି ଆମେ ସାହିତ୍ୟରେ ଆସି ପହଞ୍ଚୁ, ଏତେ ବାଟରେ ପହଞ୍ଚୁ, ଏସବୁ ଜିନିଷ ଆଜି ମନେ ପଡେ। ତେଣୁ ଅନେକ ଜିନିଷ ସେଇ କବିତାର କିଛି ଅଂଶ ଆପଣଙ୍କର ମନେ ଅଛି? କେତୋଟି ଧାଡ଼ି? ନା, ସେ କବିତାର ମନେ ପଡୁନି। ଆଚ୍ଛା, ଆଉ କିନ୍ତୁ ତାର ଭାବଭୂମି ହଉଛି ଏହା ଯେ ମଣିଷ ଭିତରେ ଗୋଟେ ସୁପ୍ତ ପ୍ରବୃତ୍ତି, ସେଇ ସୁପ୍ତ ପ୍ରବୃତ୍ତି ର କରିସୀମା ସମ୍ପର୍କରେ ସେ କବିତାରେ ବର୍ଣ୍ଣନା କରାଯାଇଛି। ତ ଏହିପରି ଭାବରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲିଲେ ଆପଣଙ୍କ ବୃତ୍ତିଗତ ଜୀବନ ମଧ୍ୟ ସହିତ। ଏଇଠି ଟିକେ ବ୍ୟକ୍ତିଗତ ପ୍ରଶ୍ନ ମୁଁ ଆପଣଙ୍କୁ କରିବାକୁ ଚାହିଁବି। ଆପଣଙ୍କର ସହଧର୍ମିଣୀ, ଆପଣଙ୍କର ପରିବାର, ଆପଣଙ୍କର ବୃତ୍ତିଗତ ଜୀବନ ଆପଣଙ୍କୁ କେତେ ସହଯୋଗ କରିଛି ଆପଣଙ୍କର ସାହିତ୍ୟ ସାଧନାରେ? ଭଲ କଥାଟିଏ କହିଛନ୍ତି। ଆପଣଙ୍କୁ କେହି ପଛରୁ କାନ୍ଧରେ ହାତଟିଏ ରଖିଲେ ଆଜ୍ଞା। ଆପଣ ଭାବନ୍ତି ଯେ ମୋ ପଛରେ କେହି ଜଣେ ଅଛି। ଆଜ୍ଞା, ମଣିଷ ସତରେ ଗୋଟେ ଅସହାୟ ପ୍ରାଣୀ। ଆଜ୍ଞା, ଏତେ ଅସହାୟ ପ୍ରାଣୀଟିଏ ଯେ ଆଜ୍ଞା, ବେଳେବେଳେ ସେ କାହାର ନା କାହାରି ଗୋଟେ ଭାଷା ଶୁଣିବାକୁ ତାକୁ ଅପେକ୍ଷା କରିବାକୁ ପଡ଼େ ଏବଂ ସେତିକି ସେ ପାଇଗଲେ ସେ କୋଟି ଆନନ୍ଦ ପାଏ। ପ୍ରଥମେ ଆପଣ ଯେଉଁ କଥାଟି କହିଛନ୍ତି ଯେ ପରିବାର, ପତ୍ନୀ କନକ ମୋର ସହପାଠିନୀ ଥିଲେ ଭଦ୍ରକ ଆଚ୍ଛା, କଲେଜରେ। ଆଚ୍ଛା, ଅନର୍ସ ଯେଉଁ ଆମେ ଅନର୍ସ ଉଭୟ ନେଇ ସାଥୀ। ପଢ଼ୁଥିଲୁ। ଆମେ ଜୀବନରେ ଗୋଟେ ସ୍ୱପ୍ନ ଶେଷ ବେଳେ ଦେଖିଲୁ, କ୍ୟାମ୍ପସ୍ ଛାଡ଼ିଲା ବେଳକୁ ଆମେ ବିବାହ କରି, ତାମାନେ ଆପଣଙ୍କର ପ୍ରେମ ବିବାହ? ପ୍ରେମ ବିବାହ, ବାଃ, କିନ୍ତୁ ଟ୍ରାଡିସନାଲ ୱେରେ ବାହାଘର ଆମର ପାରିବାରିକ ଉଭୟ ପରିବାରର ଆଜ୍ଞା, ସହମତିରେ ଆଜ୍ଞା, ହେଲା। ମୋ ବାପା ଜଣେ କୃଷିଜୀବୀ ମଣିଷ। ସେ ଏ କଥାଟିକୁ ସହଜରେ ଗ୍ରହଣ କରିପାରିଲେ। ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଜି ସେ ସବୁ ଅବସ୍ଥା ନାହିଁ, କିନ୍ତୁ ସେତେବେଳେ ଆପଣ ଚିନ୍ତା କରନ୍ତୁ ଯେ ଚାଷ କରୁଥିବା ଲୋକଟି ଦୁମୁକାଣି ବର୍ଷାରେ ଫେରୁଥିବା ବାପା, ସେ ଆଜି ବେଶୀ ମନେ ପଡ଼ୁଛନ୍ତି ଏଇ ଦୃଷ୍ଟିକୋଣରୁ। କିମ୍ବା କଚଡ଼ା ମୁଣ୍ଡେଇ ବିଲରୁ ଫେରୁଥିବା ବାପା ଆଜି ମନେ ପଡ଼ୁଛନ୍ତି ସେଇ ଦୃଷ୍ଟିକୋଣରୁ। ମା ସଞ୍ଜବତୀଟିଏ ଦେଇ ଯେତେବେଳେ ଆମକୁ ପ୍ରାର୍ଥନା କରି କହୁଥିଲା ଯେ ମୋ ପିଲାଙ୍କ ଆୟୁଷ ଦିଅ, ଏଇ ଯେଉଁ ଜିନିଷ ଗୁଡ଼ିକ ତାଙ୍କର ଇଏ ଜୀବନ ହେଉଛି ଆମ ସଂସ୍କାର, ଆମ ସଂସ୍କୃତି, ଆମ ବୁନିୟାଦି। ଏଟା ଆମ ଖଳା, ଆମ ବଦାଡ଼ି, ଇଏ ସବୁ ଜିନିଷ, ଇଏ ଆମର ଐଶ୍ୱର୍ଯ୍ୟ। କିନ୍ତୁ ମଣିଷ ଏଇଟା ଭୁଲି ଯାଇଛି। ଆପଣ ଚିନ୍ତା କରନ୍ତୁ, ମୁଁ କବିତାରେ ସେ କଥା ଅନେକ ଜାଗା କହିଛି ଯେ ଭାରୁଆଟେ ଯେତେବେଳେ କାନ୍ଧରେ ମଚମଚ କରିକି ଯେଉଁ ଭାର ଧାନ ନେଇକି ଯାଉଥିଲା, ସୁନା ଧାନ ବିଲରୁ, ସେ ଯେତେବେଳେ କେଉଁଠି ଧାନ ଏ ଯେଉଁ ଛିଞ୍ଚାଟିଏ ପଡ଼ିଥିଲା ସେ ଉଠେଇ ନେଉଥିଲା ଏବଂ ମୁଣ୍ଡରେ ମାରୁଥିଲା, ମା ବୋଲି କହୁଥିଲା। ଇଏ ଆମ ସଂସ୍କୃତି ଆମକୁ ଶିଖେଇଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ପରମ୍ପରା ଏଇଆ। ବଳରାମ ଦାସ ଗୋଟିଏ ବହି ଲେଖିଲେ, ଗୋଟିଏ ଛୋଟିଆ ଚଟି ବହି ତାକୁ ଆମେ କହିବା, 22 ପୃଷ୍ଠାର ବହି, ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ଗୋଟେ ସଂସ୍କୃତି ତିଆରି କରିଦେଲେ। ଏ ଯେଉଁ ବଳରାମ ଦାସ ଗୋଟେ ସଂସ୍କୃତି ତିଆରି କରିଦେଇ ପାରିଲେ। ଆଜି କାହିଁ ସେ ଜିନିଷ କାହିଁ? କାରଣ ଯେ ଧାନ୍ୟ ସଂସ୍କୃତି ଯେଉଁଟା ମଣିଷ ବଞ୍ଚୁଛି, ଖାଦ୍ୟ ଇଏ, ଆଜି ମଣିଷ ଆଜି ବେଳେବେଳେ ଆମେ ଉତ୍ତର ଆଧୁନିକ ଧାରାରେ ଯେତେବେଳେ ଏଇ କଥାଟିକୁ ଚିନ୍ତା କରୁଛନ୍ତି ଯେ ଆଜି ଶୋକେସ୍ରେ ବନ୍ଦୀ ହେଇଗଲାଣି ଧାନ। ଆଜି ଧାନ ମଣ୍ଡିରେ ପଡ଼ି ପଡ଼ି ଯାଉଛି ଏବଂ ସାହିତ୍ୟର ଅବସ୍ଥା ଦେଖନ୍ତୁ। ବହିଟିଏ ମଧ୍ୟ, ମୁଁ ସେଇ କଥା ଝଙ୍କାର ଏକ କବିତାରେ ମଧ୍ୟ ଲେଖିଥିଲି ଯେ ଧାନ ପଡ଼ିଛି ମଣ୍ଡିରେ ଏବଂ ବହି ଯାଉଛି ବଣ୍ଟାରେ। ଆପଣ ନିଜେ ଜଣେ କବି, ଆପଣ ନିଜେ ପେଟରୁ କାଟି ମଧ୍ୟ ସାହିତ୍ୟ ପାଇଁ ସମର୍ପିତ ପ୍ରାଣରେ କାର୍ଯ୍ୟ କରୁଛନ୍ତି, ତାହା ମୁଁ ମଧ୍ୟ ଜାଣିଛି। ଆମର ସାମାଜିକ ଭୋଗ ବି ସେଇଆ। ଆଜି ଗୋଟିଏ ଲେଖକ ସାରା ଜୀବନ ଧରି ସାଧନା କରିବା ଭିତରେ
ଅନେକ ସମୟ ତା ପ୍ରାପ୍ୟ ମଧ୍ୟ ପାଇପାରୁନାହିଁ ସଂସାରରୁ ମାନେ ଇହ ସଂସାରରୁ ମଧ୍ୟ ବିଦାୟ ନେଇଯାଉଛି। ଏସବୁ ଘଟୁଛି ଏବଂ ଏଥିପାଇଁ ଆମର ଅନେକ ସମୟରେ କ୍ଷୋଭ ଆସେ ମନ ଭିତରେ ଏବଂ ଅନେକ ସମୟ ଦୁଃଖ ଆସେ। ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାର ସେ ମୁହୂର୍ତ୍ତଟି ମୋର ଆଜି ମନେ ପଡ଼ୁଛି। ଯେତେବେଳେ ସମ୍ବାଦକୁ ମୁଁ ପତ୍ନୀ କନକ ଟିଭି ଆଗରେ ବସିଥିଲେ ଏବଂ ସେ ଦେଖିଲେ ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାହେଉଛି 2 ବର୍ଷର 2013 ଆଉ 2014 ଏବଂ ତା ଭିତରେ ଟିଭିରେ ଯେତେବେଳେ ସେ ଦେଖୁଛନ୍ତି ମୋତେ ଦେଖିକି ସେଇଠୁ କହିଲେ ତୁମ ନାଁ ନାହିଁ। ମୁଁ ବି ମଧ୍ୟ ବେଳେବେଳେ ଖବରକାଗଜ ଅଣ୍ଡାଳିକି ଦେଖେ ଯେ ତ ଗାଁରେ ରହିଲୁ ଏସବୁ ଜିନିଷ। ତେଣୁ ସିଏ ଯେତେବେଳେ କହିଲେ ସେତେବେଳେ ମୁଁ ଟିକେ ବାହାରି ଆସିଲି, ତାକୁ ଦେଖିଲି। ଆଉ ଦେଖିଲା ପରେ ଗୀତି କବିତାରେ ମୋତେ ଶେଷରେ ଲେଖା ହେଇଛି ଗୀତି କବିତା 2014। ମୋ ଆଖିରୁ ଯେଉଁ ଲୁହ ଠୋପାଏ ଝରି ଆସିଲା ତାହା ହିଁ ଥିଲା ପ୍ରକୃତରେ ଆନନ୍ଦାଶ୍ରୁ। ତେଣୁ ଈଶ୍ୱରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କଲି, ହେ ପ୍ରଭୁ ତୁମ ନିକଟରେ ମୁଁ ବହୁତ କୃତଜ୍ଞ, ଯାହା ହେଲେ କିଛି ମିଳିଛି ଏବଂ ସେ ଆନନ୍ଦକୁ ବାଣ୍ଟି ହେବ ନାହିଁ। ସେତେବେଳେ ଆପଣଙ୍କର ସହଧର୍ମିଣୀ ନିଶ୍ଚିତ ଭାବରେ ଉତ୍ସାହିତ ହେଇଥିବେ, ଖୁସି ହେଇଥିବେ। ତା କାରଣ ହେଉଛି ପ୍ରତ୍ୟେକ ମଣିଷର କିଛି ଆଶା ଥାଏ। ଆପଣ ମଧ୍ୟ ସାହିତ୍ୟ ସାଧନା କରିବା ଭିତରେ ଆପଣ ମଧ୍ୟ ଅନୁଭବ କରୁଥିବେ ଯେ ଆମକୁ ଅନେକ ସମୟରେ ପୁରସ୍କାରଟି ହଉ ବା ଯେଉଁ ସେତିକି ଶ୍ରଦ୍ଧାରେ ଟିକେ ଯାହା ବି ଯେଉଁ ଦଉଛି ଫୁଲଟିଏ ଦେଲେ ମଧ୍ୟ ଆପଣଙ୍କ ଭିତରେ ଗୋଟେ ଅଲଗା ପୁଲକ ଜାତ ହୁଏ। ପୁରସ୍କାର ଅବସ୍ଥା ସେଇଆ। କିନ୍ତୁ ସାଧାରଣ ଭାବରେ ମୁଁ ତ 2ଟି କଲେଜରେ ଯେଉଁ ମୋର ଚାକିରି ଜୀବନ କଟେଇଲି ସେ ହେଉଛି ଗାଁ କଲେଜ। ଆପଣ ଚମ୍ପୁଆ ବି ଗୋଟେ ଗାଁ, ଆପଣ ଚିନ୍ତା କରନ୍ତୁ ଗୋଟେ ବଡ଼ ଗାଁ, କିନ୍ତୁ ତାହା ହେଲା ସବ୍ ଡିଭିଜନ। ଏବଂ ଯେଉଁ କଲେଜକୁ ପୁଣି ମୁଁ ବଦଳି ହେଇକି ଆସିଲି ସେ ହେଲା ପାଳିଆବିନ୍ଧା BNMA କଲେଜ ପାଳିଆବିନ୍ଧା, ସେ ବି ମଧ୍ୟ ଗୋଟେ ଭିଲେଜ କଲେଜ। ସୁନ୍ଦର ଏକ ନୈସର୍ଗିକ ପରିବେଶ ଭିତରେ ଆପଣଙ୍କର ବୃତ୍ତିଗତ ଜୀବନ କଟିଲା ଏବଂ ଆପଣଙ୍କୁ ଖୋରାକ ମିଳିଲା, ଯାହାଦ୍ୱାରା ଆପଣ ଅନେକ ଗୁଡ଼ିଏ ଇଏ ମଧ୍ୟ ସାହାଯ୍ୟ କଲା ଆପଣଙ୍କୁ। ଆଉ ସେଇଥିପାଇଁ ମଧ୍ୟ ଆପଣଙ୍କ ଲେଖା ଗୁଡ଼ିକ ପ୍ରାୟ ନିସର୍ଗ ସମ୍ପର୍କିତ। ଆପଣଙ୍କୁ ପଚାରୁଥିଲି ଆପଣଙ୍କର ସହଧର୍ମିଣୀଙ୍କ କଥା ଯେ ଆପଣ ବୈବାହିକ ଜୀବନ ବା ବୈବାହିକ ବନ୍ଧନରେ ଆପଣ ଆବଦ୍ଧ ହେଲେ, ବୋଧହୁଏ ଆପଣଙ୍କର ସାହିତ୍ୟାନୁରାଗ ଏବଂ ସାହିତ୍ୟିକ କୃତି ତାଙ୍କୁ ଆକର୍ଷିତ କରିଥିଲା ବୋଲି ମୋର କାହିଁ ମନେ ହେଉଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିପାଇଁ ଆପଣଙ୍କର ଜୀବନ ସରସ ସୁନ୍ଦର ନିଶ୍ଚିତ ହେଇଥିବ। ସେ ଆପଣଙ୍କୁ ଆନ୍ତରିକ ଭାବରେ ଶ୍ରଦ୍ଧା କରୁଥିବେ, କିଛି ପ୍ରତିବନ୍ଧକ ଆପଣଙ୍କ ପାଇଁ ନଥିବ ସାହିତ୍ୟ ସାଧନା ପାଇଁ ଏବଂ ସେ ସହଯୋଗ କରିଥିବେ ନିଶ୍ଚିତ। ପ୍ରତ୍ୟେକ ସଫଳ ମଣିଷ ପଛରେ ଜଣେ ସଫଳ ନାରୀର ହାତ ଥାଏ। ଆପଣଙ୍କ କ୍ଷେତ୍ରରେ ମଧ୍ୟ ତାହା ହେଇଛି। ସେ ମୋର କବିତାର ପ୍ରଥମ ପାଠୀ। ଆଜ୍ଞା ପ୍ରାୟ ଲେଖି ସାରିଲା ପରେ ସିଏ ପଢନ୍ତି। ଆଜ୍ଞା ଆଉ ସେଇଟା ମଞ୍ଜୁର ହେଲେ ମୁଁ ଆପଣ ପ୍ରକାଶନ ପାଇଁ ପଠାନ୍ତି ବା ଛାପିବା ପାଇଁ ପଠାନ୍ତି। ପ୍ରଥମ ପାଠିକା ପ୍ରାୟ ଅଧିକାଂଶ ସାହିତ୍ୟିକ ମାନଙ୍କର ଜୀବନରେ ଏଇ ପ୍ରକାର ଏକ ଘଟଣା ଦେଖିବାକୁ ମିଳେ ଯେ ସେ ପ୍ରଥମେ ଲେଖି ସାରିବା ପରେ, ଆମେ ସାଧାରଣତଃ ପ୍ରାୟ ରାତିରେ ଏକାନ୍ତରେ ଲେଖୁଥାନ୍ତି ବା ଏକାନ୍ତ ସମୟରେ ଲେଖୁଥାନ୍ତି, ପାଖରେ କେବଳ ଆମ ସହଧର୍ମିଣୀଙ୍କୁ ପ୍ରବେଶର ସୁଯୋଗ ଥାଏ। ତେଣୁ ସେତେବେଳେ ଲେଖାଟିଏ ଲେଖି ସାରିବା ପରେ ଏଇ ଦେଖିଲ ଲେଖାଟି ଭଲ ଲାଗିଲେ କି ନାହିଁ, ଏମିତି ଅଧିକାଂଶ ସାହିତ୍ୟିକଙ୍କ ଜୀବନରେ ଘଟିଛି, ଆପଣଙ୍କ ଜୀବନରେ ମଧ୍ୟ ଘଟିଛି। ବର୍ତ୍ତମାନ ମୁଁ ଆପଣଙ୍କର ଗୋଟେ କବିତା ଆପଣଙ୍କୁ ମୁଁ ଶୁଣିବାକୁ ଚାହିଁବି, ଯୋଉଠିକି ମୋତେ ବହୁତ ଭଲ ଲାଗିଛି। ଗାଁ ଦାଣ୍ଡ ଅଙ୍କା ବଙ୍କା ବାଟ ଦେଇ ଯିବା ବେଳେ କଣ ସବୁ ମନେ ପଡେ ସାର୍? ଗାଁ ଦାଣ୍ଡ ଅଙ୍କା ବଙ୍କା ବାଟ ଦେଇ ଯିବା ବେଳେ କଣ ସବୁ ମନେ ପଡେ ସାର୍? ଜୀବନର ଉତ୍ଥାନ ପତନ କଥା ନା ନିଅଣ୍ଟିଆ ସମୟର କଥା? ଥର ଥର ପବନରେ ଚିରିଯାଏ ତମ ହାତ ଅଙ୍କା ପ୍ରସ୍ତୁତ ନକ୍ସା। ଜୀବନ ଲାଗଇ ଜହ୍ନେ କେଉଁ ଏକ ଫାଙ୍କା ସ୍କୁଲ ହତା। ଜୀବନ ଓର ମାନେ ଖାଲି ନିରବତା, ଜୀବନ ଓର ମାନେ ଖାଲି ନିରବତା, ଫାଙ୍କା ସ୍କୁଲ ହତା। ଏକ ଅସହାୟତା, ଏ ସମାଜର ପରିବେଷ୍ଟନୀକୁ ଦେଖିକିରି ଆପଣ ଏକ ଅସହାୟତା ପ୍ରକାଶ କରିଛନ୍ତି। ବେଳେବେଳେ ଆପଣଙ୍କ ଭିତରେ ମଧ୍ୟ ଅସହାୟତା ପ୍ରବେଶ କରିଛି, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ମଧ୍ୟ ତାର ଆଭାସ ଆପଣଙ୍କ କଥାରୁ
ମିଳୁଥିଲା। ତେବେ ଏପରି ଏକ ସନ୍ଧିକ୍ଷଣରେ ଆପଣ ଭବିଷ୍ୟତର ଯେଉଁ ଉତ୍ତରଦାୟକ ମାନେ ଆପଣଙ୍କର ଅଛନ୍ତି ବା ଆମ ସାହିତ୍ୟର ଉତ୍ତରଦାୟକ ମାନେ ଯେଉଁମାନେ ସେମାନେ କବି ହୁଅନ୍ତୁ, ଗାଳ୍ପିକ ହୁଅନ୍ତୁ, ପ୍ରାବନ୍ଧିକ ହୁଅନ୍ତୁ ବା ନାଟ୍ୟକାର ହୁଅନ୍ତୁ, ଏମାନଙ୍କ ପ୍ରତି ଆପଣଙ୍କର କ'ଣ ବାର୍ତ୍ତା ରହିବ? ଏ ପ୍ରକାର ଏକ ସନ୍ଧିକ୍ଷଣରେ ଯେତେବେଳେ କି ପାଠକ ସଂଖ୍ୟା ହ୍ରାସ ପାଉଛି ଏବଂ ସୃଜନଶୀଳତା ବୃଦ୍ଧି ପାଉଥିବା ପରି ଅନୁଭବ ହେଉଛି, ଏପରି ଏକ ସନ୍ଧିକ୍ଷଣରେ ଆପଣଙ୍କର ବାର୍ତ୍ତା କ'ଣ ରହିବ ଯେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ, ଓଡ଼ିଆ ସାହିତ୍ୟକୁ ପ୍ରତ୍ୟେକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରଚେଷ୍ଟାର ଆବଶ୍ୟକତା ଅଛି, ଆପଣ ଜଣେ ଅଭିଜ୍ଞ ବରିଷ୍ଠ ସାହିତ୍ୟିକ ଭାବରେ କ'ଣ ମାର୍ଗଦର୍ଶନ ଆପଣ ପ୍ରଦାନ କରିବେ ସମାଜକୁ? ଗୋଟେ କଥା ମୁଁ କହୁଛି, ଦିନ ଥିଲା ଅଭାବ କଷଣ ମଣିଷକୁ ରାସ୍ତା ଦେଖାଉଥିଲା। ଆଜ୍ଞା, ଆପଣ ଦେଖନ୍ତୁ, ଆମେ ମାନେ ପ୍ରାଇମେରୀ ସ୍କୁଲ ଠାରୁ ଆରମ୍ଭ କରିକି ଆମ ଜୀବନରେ ଉତ୍ତରୋତ୍ତର ସ୍ତରରେ ସେତେବେଳେ ଆମ ପାଖରେ ବିଶେଷ କିଛି ଅର୍ଥ ନଥିଲା। ଆମ ବାପା ମା କେଉଁ ଏକ ମଫସଲରେ ସେମାନେ ମଣିଷ, କିନ୍ତୁ ସେଇ ଅଭାବ ନିଷ୍ପେଷଣ କୋଷଣ ଆମକୁ ବାଟ ଦେଖାଉଥିଲା ଯେ ଆମେ ନିଜେ ନିଜର ବାଟ ତିଆରି କରୁଥିଲୁ। ମୁଁ ଗୋଟେ ସାକ୍ଷାତକାର ସଜାଡ଼ି ନେଉଥିଲେ ନିଜେ ନିଜକୁ। ତେଣୁ ଆଜି ସେ ଅବସ୍ଥା ନାହିଁ। ଆଜି ମାନେ ସେ ଅଭାବ ନିଷ୍ପେଷଣ ଆଜିର ପିଲାମାନେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନେ କାହିଁକି ବା ବୁଝିବେ ଯେ ଏମିତି ଗୋଟେ ଦିକ୍ସିକିଆ ଦିନ ଆମ ଜୀବନରେ ଥିଲା? ସେମାନେ ବୁଝିବା ପାଇଁ ବି ପ୍ରସ୍ତୁତ ନୁହନ୍ତି। ଆଜିର ପିଲାମାନଙ୍କ କଥା ମୁଁ କହୁଛି, ବହୁତ ବଦଳି ଯାଉଛି ସମୟ ଦ୍ରୁତ ଗତିରେ ବଦଳି ଚାଲିଛି। ତେଣୁ ଆମେ ପାଠକୁ ସର୍ବସ୍ୱ ବୋଲି ଭାବିକି ଆମ ଜୀବନର ଲକ୍ଷ୍ୟ ସ୍ଥିର କରୁଥିଲୁ ଯେ ଆମେ ଏଇ ବାଟରେ ଯିବୁ। ତେଣୁ ଆମେ ଆମ ରାସ୍ତା ନିଜେ ହିଁ ଗଢ଼ୁଥିଲୁ। କିନ୍ତୁ ବର୍ତ୍ତମାନ ସେ ଜିନିଷ ଆଉ ନାହିଁ। ବର୍ତ୍ତମାନ ଗୋଟେ ଆମେ ଦେଖୁଛୁ, ମୁଁ ଯେତେବେଳେ ଅଧ୍ୟାପନା ବୃତ୍ତିରେ ମଧ୍ୟ ଲକ୍ଷ୍ୟ କଲି, ପିଲାମାନେ ସେତେବେଳେ ମୁଁ ତ ଗାଁ କଲେଜ ମାନଙ୍କରେ ରହିତ, ଆପଣ ଚିନ୍ତା କରୁଛନ୍ତି ଗାଁ ଗହଳିରେ ପିଲାମାନେ ମଧ୍ୟ ମୁଁ ଦେଖୁଥିଲି ଯେ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ଭିତରକୁ ଝିଅ ପିଲାଟିଏ ଯାଇକି ଜୋତାଟାକୁ କାଢ଼ି ଦେଇକି ଯାଉଛି। ଇଏ ଆମ ସଂସ୍କାର। ଗୋଟେ ଶିକ୍ଷାକୁ ମନ୍ଦିର ଭାବରେ ନିଆଯାଉଥିଲା। ତେଣୁ ସବୁ କ୍ଷେତ୍ରରେ କାହିଁକି ନା କେମିତି ଗୋଟେ ଦୁଷ୍କାଳର ଛାୟା ଏବେ କାହିଁକି ଜାଣି ଆସୁଛି। ଯେଉଁ ପିଲାମାନେ ଆଜି ବେକାରୀ, ଯେଉଁ ଦାରିଦ୍ର୍ୟ ବେରୋଜଗାରୀ ଭିତରେ ସଢୁଛନ୍ତି, ସେମାନଙ୍କୁ ଦେଖିଲା ବେଳକୁ, ତାଙ୍କ ଶୁଖିଲା ମୁହଁକୁ ଦେଖିଲା ବେଳକୁ ବେଳେବେଳେ ନିଜକୁ ଭାରି କଷ୍ଟ ଅନୁଭବ କରୁଛୁ। ଆପଣ ସେ ଯେଉଁ ସାରଙ୍କ କଥା କହୁନଥିଲେ, ସେ କବିତାଟିକୁ ଆପଣ ଚୟନ କରିକି ଆପଣଙ୍କ ଚିନ୍ତା କରନ୍ତୁ, ଗୋଟେ ଅଭାବଗ୍ରସ୍ତ ଜୀବନକୁ ବିତେଇଥିବା ସେତେବେଳେ କେତେ ଶିକ୍ଷକମାନଙ୍କ ଦରମା, କିନ୍ତୁ ସେମାନେ କର୍ତ୍ତବ୍ୟନିଷ୍ଠ ଥିଲେ। କ୍ଲାସଟିଏ ମିସ୍ କରୁନଥିଲେ, ପିଲାଙ୍କ ଦାୟ ଦାୟିତ୍ୱ ନେଉଥିଲେ, ସେମାନେ ଗଢ଼ୁଥିଲେ, ଜୀବନ ଗଢ଼ୁଥିଲେ, ମଣିଷ ତିଆରି କାରଖାନା ତିଆରି ପ୍ରକୃତରେ ଥିଲା। କିନ୍ତୁ ଆଜି ମାନେ କଲେଜ ଶିକ୍ଷକ ହଉ, ସ୍କୁଲ ଶିକ୍ଷକ ହଉ, ଯେଉଁ ଶିକ୍ଷକ ହଉ, ଆଜି ତ ବିଭିନ୍ନ ଦୋକାନ ଖୋଲିଗଲେଣି। ମାନେ ତା ବାହାରେ ଅନେକ ସବୁ ଦୋକାନ ଖୋଲିଲେଣି, ଯେଉଁଠି ମାନେ ଯେଉଁ ପିଲାମାନେ ଆଉ ଏଠି ନ ରହିକି ବେଳେବେଳେ ଯାଉଛନ୍ତି ସେଠି ସବୁ, ଏଠି ଗୋଟେ ବିଷୟ ପଢ଼ିଲେଣି, ସେଠି ପୁଣି ଦୌଡ଼ିକି ସାଇକେଲରେ ଗଲେଣି, କିଏ ସ୍କୁଟରରେ ଗଲେଣି, ସ୍କୁଟିରେ ଗଲେଣି, ଏବଂ ସବୁଆଡ଼େ ଯେମିତି ଗୋଟେ ଝୁଲା ଟାଙ୍ଗିକି ଚାଲିଛନ୍ତି, ମାନେ କିଛି ଏ ଯେଉଁ ଜ୍ଞାନ ଆହରଣ କରିବା ପାଇଁ। କିନ୍ତୁ ଯେମିତି ଲାଗୁଛି କଣା ଝୋଲା ଭିତରେ ସେ ଜ୍ଞାନ ଯେମିତି କୋଉଠି ଗଳି ପଡ଼ିଛି। ଏ ଜିନିଷ ଘଟୁଛି। କିନ୍ତୁ ତା ଭିତରେ ଆମେ କହିପାରିବା ନାହିଁ କିଛି ପିଲା ସେଇ ସଂଘର୍ଷ ଭିତରେ ଆସିକି ସେମାନେ ରାସ୍ତା ତିଆରି କରୁଛନ୍ତି, ଚାଲିଛନ୍ତି। ଠିକ୍ ସେମିତି ଆପଣ ସେତେବେଳେ କ୍ୟାମ୍ପସ୍ କୌଣସି ବା ଗାଁର ଗୋଟେ କ୍ଲବ ଘର ହେଲା ବା ଇଏ ହେଲା, ସଭାଘର ହେଲା,
ସେଠି ଆଗରୁ ତ ଦେଖିଛି ଆମ ଗାଁର ସଭାଘର ଭିତରେ ଅନେକ ବହି ସବୁ ଥିଲା, ମୂଲ୍ୟବାନ ବହି ସବୁ ଥିଲା, ଲାଇବ୍ରେରୀ ଝାଡ଼ପଟା ଯେଉଁ ଗ୍ରାମ ପାଠ ଏ ସବୁ ଥିଲା। ଆଉ କେବଳ ସେତିକି ନୁହେଁ, କିଣିବାର ପ୍ରବୃତ୍ତି, ବହି କିଣିବାର ବହି କିଣିବାର ପ୍ରବୃତ୍ତି ମଧ୍ୟ ଥିଲା। ବହିଟିଏ ପଢିକି ମାଗିକି ନେଇକି ମଧ୍ୟ ଲୋକ ପୁଣି ପଢିକି ଆଣିକି ଫେରୁଥିଲେ, ଏ ସବୁ ଜିନିଷ ଥିଲା। ସେତେବେଳେ ଭଲ ଭଲ ବହି ମଧ୍ୟ କୋଉଠୁ ନା କୋଉଠୁ ଆଣିକି ବହି ଡୋନେଟ୍ କରିକି ପାଠାଗାର ତିଆରି ହେଉଥିଲା। କିନ୍ତୁ ଆଜି ସେସବୁର ତ କିଛି ଅସୁବିଧା ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ଯେ ସବୁ ଜିନିଷ ମଧ୍ୟ ସେ ଦୃଷ୍ଟିରୁ ପୂରଣ ହେଇପାରୁନାହିଁ। ଅନେକ ସମୟରେ ସେଇ ଜିନିଷ ଲାଗୁଛି। ତେବେ ଆପଣଙ୍କର ଶିକ୍ଷକ, ଆପଣ ସେ କବିତାରୁ ମୁଁ ଏ କଥାଟିକୁ ପୁଣି ଟିକେ ମଞ୍ଜ ଧରି ଧରି ଆସୁଛି ଯେ ଭଙ୍ଗା ଝଟକା ସେ ପାଖରେ ମଉଳିଛି ଧବଳ ଟଗର, ଚଷମାର ଅସ୍ୱଚ୍ଛ କାଚରେ ଅର୍ଖିତ ଆଖିକୁ ଆଉ ଦିଶେ ନାହିଁ କଟକ ସହର। ମାନେ ସେତେବେଳେ ଯିଏ ସ୍କୁଲକୁ ଆସୁଛନ୍ତି, ଆପଣ ଏମିତି ସମୟ ଥିଲା ଦିନେ ଶିକ୍ଷକଟିଏ ତାକୁ ଚାହିଁକି ଆପଣ ମୂଲିଆ ମଧ୍ୟ କହୁଥିଲା ସମୟ ଏତିକି ହେଲା, 10ଟା ବାଜିଗଲା। ତାଙ୍କର ବି ଘଡ଼ି ନଥିଲା। ଯେଉଁ ସମୟାନୁବର୍ତ୍ତିତା, ଇଏ ଆମର ଆଧାର, ଆମ ସାଂସ୍କୃତିକ ଆଧାର ତାହା ଥିଲା। ଆଜି ଆମେ କେତେ ଦୂର ସେଟାକୁ ଗ୍ରହଣ କରୁଛେ, ସେଟା ମଧ୍ୟ ଦାୟବୋଧତା ଆଜି କେତେ ପରିମାଣରେ ଅଛି ତାହା ମଧ୍ୟ ବେଳେବେଳେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମନ ଭିତରେ। ଏସବୁ ଆସୁଛି। ଏବଂ ଠିକ୍ ସେମିତି ସାହିତ୍ୟ ପାଇଁ ସମର୍ପିତ ଭାବନା ଯେଉଁ ପରିମାଣରେ ଆଗରୁ ମଧ୍ୟ ଥିଲା, କାହିଁ କେତେ ଦୂରରେ ବରପାଲି, କାହିଁ କେତେ ଦୂରରେ ବରପାଲିର ଗଙ୍ଗାଧର ମେହେର, କାହିଁ ଏପଟରେ ଫକୀର ମୋହନ, କାହିଁ ଆମର କାନ୍ତ କବି ଲକ୍ଷ୍ମୀକାନ୍ତ, ଏମାନଙ୍କ ଭିତରେ ଗୋଟେ କେତେ ବଡ଼ ଆତ୍ମୀୟତାର ବଳୟ ଥିଲା। ଆଜି ମନେ ପଡୁଛି ବ୍ୟାସକବି ଫକୀର ମୋହନ ଲେଖୁଛନ୍ତି, ବରପାଲି ଦେଶେ ଅଛି ଗଙ୍ଗାଧର ମେହେର, ତାହାଙ୍କ କବିତା ପଢ଼ିଲେଣି ଢେର ଢେର, କବିତା ଗୁଡ଼ିକ ପଢ଼ି ମନ ମାନିଯାଏ, ଆହୁରି ଲେଖିବ ବୋଲି ବାଟେ ଚାହିଁଥାଏ। ଏଇ ଯେଉଁ ଜିନିଷ ଆତ୍ମୀୟତା ବୋଧ, এই ଆତ୍ମୀୟତା ବୋଧ ବରିଷ୍ଠ ମାନଙ୍କ ପ୍ରତି ଆଚ୍ଛନ୍ନ କରିକି ରଖୁଥିଲା ଏବଂ କନିଷ୍ଠ ମାନଙ୍କ ପ୍ରତି ମଧ୍ୟ ସେଇ ବାସ୍ ଅକପଟ ପ୍ରେରଣା ପ୍ରକୃତରେ ଅନ୍ୟମାନଙ୍କୁ ରାସ୍ତାରେ ଚାଲିବା ପାଇଁ ସହାୟତା କରୁଥିଲା। ଆଜି ପଛକୁ ଅନେଇଲା ବେଳକୁ ଯୁବକଟିଏ ଭାବୁଛି ନୂଆ ଲେଖି କଲମ ଯିଏ କରୁଛି ଧରିକି ଲେଖିବା ପାଇଁ, ତାକୁ ବେକାରୀ ବେରୋଜଗାରୀ ତାକୁ କରାୟତ୍ତ କରୁଛି ବେଳେ ବେଳେ, ତ ସେ ସେତେବେଳେ ଦେଖୁଛି। ତେବେ ଆପଣଙ୍କର ବକ୍ତବ୍ୟର ନିର୍ଯାସ ମୁଁ ଭାବୁଛି ଯେ ବିଭିନ୍ନ ପ୍ରକାର ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଇଛି, ସେହି ପରିସ୍ଥିତି ଭିତରେ ଜଣେ ସାହିତ୍ୟିକ ବା ସାହିତ୍ୟ ମନସ୍କ ବ୍ୟକ୍ତିତ୍ୱକୁ ଆଗକୁ ଯିବା ପାଇଁ ହେଲେ ନିଷ୍ଠାପର ଭାବରେ ସାଧନାମଗ୍ନ ହେବାକୁ ପଡ଼ିବ ଏବଂ ନିରନ୍ତର ଭାବରେ ସାଧନା ଜାରି ରଖିବାକୁ ପଡ଼ିବ ଏବଂ ଯଥା ଭାବେ ସେ ତା ଧାରାରେ ଆଗକୁ ଆଗକୁ ବଢ଼ି ଚାଲିଲେ ସେ ସମୟ ଯେତେ ଜଟିଳ ହେଲେ ମଧ୍ୟ ତାର ପ୍ରତିଷ୍ଠା ସମ୍ଭବ ହେଇପାରିବ। ନିଶ୍ଚିତ ଭାବରେ ଆପଣ ସାଧନା ହେଉଛି ସେୟା। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଆମର ଆଦିକବି ଶାରଳା ଦାସ ଜଣେ କୃଷିକାରୀ କବି, ଜଗନ୍ନାଥ ଦାସ ଭାଗବତର ଯେଉଁ ଗୋଟେ ପରମ୍ପରା ସୃଷ୍ଟି କରିଦେଇଛନ୍ତି, ତାହା ଅନବଦ୍ୟ ଗ୍ରନ୍ଥ। ଆମର ଏକ ବୁନିଆଦି ରହିଛି ଏବଂ ଆଜି ଯେଉଁ ବିଶ୍ୱମୁଖୀନତା ଆରମ୍ଭ ହେଇଛି, ଆମେ ଆଧୁନିକତାକୁ ଗ୍ରହଣ କରୁଛନ୍ତି ଏବଂ ଆଜି ଆମେ ଲକ୍ଷ୍ୟ କରୁଛନ୍ତି ଯେ ଗୋଟେ ୟା ଭିତରେ ସମନ୍ୱୟ ମଧ୍ୟ ରକ୍ଷା ହେବା ଜରୁରୀ ହୋଇପଡ଼ିଛି। ଆମ ପରମ୍ପରା, ଆମ ସଂସ୍କୃତି, ତାକୁ ଆମକୁ ମାନ୍ୟତା ଦେବା ପାଇଁ ପଡ଼ିବ। କାରଣ ଆମେ ଯେଉଁ ମାଟିରେ ଠିଆ ହେଇଛୁ ସେ ମାଟିକୁ ଅସ୍ୱୀକାର କରିବା ଉଚିତ ନୁହେଁ। ତେବେ ଯେତେବେଳେ ମାଟିର କଥା ଆପଣ ଉଠେଇଲେଣି, ଓଡ଼ିଆ ବା ଓଡ଼ିଶାର ସାହିତ୍ୟର ସମୃଦ୍ଧି
ବା ବର୍ତ୍ତମାନ ଓଡ଼ିଆ ସାହିତ୍ୟ ଯେଉଁ ଅବସ୍ଥାରେ ଅଛି ଆମର ପ୍ରାକ୍ ଜଗନ୍ନାଥ ଦାସ ଅତିବଡ଼ି ଜଗନ୍ନାଥ ଦାସଙ୍କ ଠାରୁ ଆଜି ପର୍ଯ୍ୟନ୍ତ ବା ତା ପୂର୍ବରୁ ସର୍ବଭାରତୀୟ ସ୍ତରରେ ବା ଜାତୀୟ ସ୍ତରରେ ଆପଣ ଯଦି ତୁଳନାତ୍ମକ ଭାବରେ ବିଚାର କରିବେ କେତେ ସମୃଦ୍ଧ ବୋଲି ଭାବୁଛନ୍ତି ଆମର ଓଡ଼ିଆ ସାହିତ୍ୟ? ଓଡ଼ିଆ କବିତା କଥା ମୁଁ ଆଗେ କହେ। ଆଜ୍ଞା ସାମ୍ପ୍ରତିକ ଓଡ଼ିଆ କବିତା ଏକଦା ଓଡ଼ିଆ କବିତା ଅପେକ୍ଷା ବଙ୍ଗଳା କବିତା ବା ହିନ୍ଦୀ କବିତା ମାନେ ଆମେ ଭାବୁଥିଲେ ଯେ ସେ ଅନୁସାରେ ଆମ କବିମାନେ ହୁଏତ ତା ଭିତରେ ଗୋଟେ ଏପଟ ସେପଟ ରହୁଛି, କିନ୍ତୁ ଆଜି ତା ନାହିଁ। ଓଡ଼ିଆ କବିତା ବହୁ ଦୃଷ୍ଟିରୁ ବର୍ତ୍ତମାନ ସୁସମୃଦ୍ଧ ଏଇ ଦୃଷ୍ଟିରୁ ମୁଁ ଆପଣଙ୍କୁ ଏ କ୍ଷେତ୍ରରେ ଗୋଟେ ପ୍ରସଙ୍ଗ କହୁଛି। ଆମେ ଯେଉଁ ଉତ୍ତର ଆଧୁନିକ ଧାରାର କବିତା କଥା ମୁଁ କହୁଛି, 1980 ପରବର୍ତ୍ତୀ ଓଡ଼ିଆ କବିତା ଆପଣ ଗୋଟେ ନୂଆ ଟର୍ନ ନେଲା। ଆମେ ସେଇଟାକୁ ଆପଣ ଲକ୍ଷ୍ୟ କରନ୍ତୁ କାହିଁକି କୁହାଯାଉଛି ନା 1980 ଯେଉଁ ପୂର୍ବବର୍ତ୍ତୀ କବିତାରେ ଆପଣ ଯେଉଁ 60 ଦଶକରୁ କବିତା ଆଉ 80 ଭିତରେ ଆପଣ ଲକ୍ଷ୍ୟ କରିବେ ସେଟାକୁ ଆମେ ପ୍ରୟୋଗବାଦୀ କବିତା ଧାରା ବୋଲି କହୁଛୁ 80। ଏବଂ ଆପଣ ଦେଖନ୍ତୁ ତା ପୂର୍ବରୁ କବିତା ଦୁର୍ବୋଧ୍ୟ ଥିଲା। ଦୁର୍ବୋଧ୍ୟ ଅପବାଦରେ ଓଡ଼ିଆ କବିତା ସାଧାରଣ ପାଠକ ଠାରୁ ଦୂରେଇ ଯାଉଥିଲା। କିନ୍ତୁ ପରବର୍ତ୍ତୀ ଯେଉଁ କବିତା ଆମେ ସଚେତନ ହେଲୁ ଏତେବେଳେ ଯେ ଆମେ କାହା ପାଇଁ ଲେଖୁଛନ୍ତି, ପାଠକମାନଙ୍କ ପାଇଁ ଲେଖୁଛନ୍ତି। ଆମ ପାଠକ ଆମକୁ ଚାହିଁଛନ୍ତି, କିନ୍ତୁ ଯେତେବେଳେ ପାଠକ ମୁହଁ ମୋଡୁଥିଲେ ସେ ଅବସ୍ଥାରୁ ଆମେ କ୍ରମଶଃ ସେଥିରୁ ମୁକୁଳିବା ପାଇଁ ଚେଷ୍ଟା କରି ଓଡ଼ିଆ କବିତା ତାର ଜୟଯାତ୍ରାରେ ପୁଣି ଜାରି କରିଛି ଏବଂ ଓଡ଼ିଆ କବିତା ଆଜି ସମୃଦ୍ଧ ଏବଂ ସାମାଜିକ ଜୀବନ ଏବଂ ଆମର ଜୀବନ ସହିତ ତା ଓତପ୍ରୋତ ଭାବରେ ଜଡ଼ିତ ବୋଲି ମୁଁ ଦୃଢ଼ ଭାବରେ କଥା କହିବି। ତେବେ ଆପଣ ବର୍ତ୍ତମାନ ଅବସରପ୍ରାପ୍ତ ଜଣେ ପ୍ରାଧ୍ୟାପକ, ଜଣେ ସୁପ୍ରତିଷ୍ଠିତ କବି ଏବଂ ଅନେକ ପୁରସ୍କାରରେ ବା ସମ୍ବର୍ଦ୍ଧନାରେ ଆପଣ ଅଳଙ୍କୃତ। ଆଉ ବାକି ଜୀବନକୁ କେମିତି ଭାବରେ ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ, କେମିତି ଭାବରେ ଆପଣ ବାକି ଜୀବନ କାଟିବାକୁ ଚାହୁଁଛନ୍ତି? ମୁଁ ଯେଉଁ ମାଟିରେ ଏତେ ଦିନ ଚାଲି ବୁଲି ଆଜି ଏ ଅବସ୍ଥାରେ ପହଞ୍ଚି, ସାହିତ୍ୟ ମୋ ସହିତ ଥିଲା, କବିତା ମୋ ସହିତ ଥିଲା। ଏବଂ ଆଜି ପର୍ଯ୍ୟନ୍ତ ମୋ ସାଧନା ଜାରି ରହିଛି। ବହୁତ ଆସିଛି ଝଡ଼ ଝଞ୍ଜା, କିନ୍ତୁ ମୁଁ ଅସ୍ଥିର ଅବିଚଳିତ ହେଇ ମୁଁ ମୋର ଯାତ୍ରା ପଥରେ ଚାଲିଛି। ମୋ ଗାଁ ଯେଉଁ ଭିତରେ ମୁଁ ବେଳେବେଳେ ଲାଗେ ମୁଁ ଶାନ୍ତିରେ ଅଛି। ସେଠି କୋଇଲର ଡାକ ବେଳେବେଳେ ମୋତେ ପ୍ରଚଳିତ କରେ ଏବଂ ସେଠି ଖରାର ହିଂସ୍ରତା ମୋତେ ଗଛ ଛାଇ ଯେଉଁ ଅଟକେଇ ଦିଏ ଏବଂ ମୁଁ ପବନ ଟିକେ ଭଲରେ ପାଉଛି ଏବଂ ମୋ ପ୍ରିୟ ପରିଜନମାନଙ୍କୁ ମୁଁ ଦେଖୁଛି ଏବଂ ମୋ କବିତା ଅନ୍ୟମାନେ କେଉଁ ଗାଁ ଗହଳିରେ ମଧ୍ୟ କେହି ଜଣେ ରାତିରେ ମଧ୍ୟ ଫୋନ୍ କରୁଛି, ଆପଣଙ୍କ ଏଇ କବିତାଟି ମୋର ଭଲ ଲାଗିଲା। ଏସବୁ ଭିତରେ ମୁଁ ଅଛି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କବିତା ମୋ ସହିତ ଥାଉ, ଏତିକି ହିଁ ଯେଉଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଆମେ ମଧ୍ୟ ପ୍ରାର୍ଥନା କରିବୁ ସେଇ ବିଶ୍ୱନିୟନ୍ତାଙ୍କ ପାଖରେ, ମାଙ୍କ ପାଖରେ, ଯେ ଆପଣଙ୍କର ବାକି ଜୀବନ ବେଶ ପୁଷ୍ପିତ ହଉ, ଆପଣଙ୍କର ସ୍ୱପ୍ନ ସାକାର ହଉ। ଆପଣ ଆଜି ନଦିଆ ପରି ଏକ ଗ୍ରାମାଞ୍ଚଳରେ ରେଡ଼ିଓ ସୁରଭି 89.6 FM ଷ୍ଟୁଡ଼ିଓରେ କେମିତି ଲାଗୁଛି ପରିବେଶ? ବହୁତ ଭଲ ଲାଗୁଛି। ମୋ ଆତ୍ମା ସହିତ ଏଟା ମିଶି ଯାଉଛି। ଆଜ୍ଞା, ମୁଁ ତା କାରଣ ହେଉଛି ଆପଣଙ୍କର ଗୋଟେ ପରିବେଶ ହିଁ ମାନେ ଜୀବନକୁ ଅଧିକ ମହିମାନ୍ୱିତ କରିଥାଏ। ଗାଁ ଆଜି ଗାଁ ମାନେ ଅନେକ ପରିବର୍ତ୍ତନ ହେଇଥିଲେ ମଧ୍ୟ କିନ୍ତୁ ଗାଁର ଆତ୍ମାଟି ରହିଥାଉ, ଆତ୍ମା ସହିତ ମିଶୁଥାଉ। ଏଭଳି ଏକ ଭବ୍ୟ ମାନେ
କାର୍ଯ୍ୟକ୍ରମଟିଏ କରୁଥିବା ହେତୁ ମୁଁ ପ୍ରଥମେ ସଂସ୍ଥାକୁ ଆନ୍ତରିକ ମୋର କୃତଜ୍ଞତା ଜଣାଉଛି ଏବଂ ଏଇଟା ମଣିଷ ସହିତ ଅଧିକରୁ ଅଧିକ ଆହୁରି ଯୋଡ଼ି ହେଇଯାଉ, କାରଣ ୟାର ସ୍ୱର ମୂର୍ଚ୍ଛନା ସାଧାରଣ ମଣିଷ ଅପେକ୍ଷା କରୁଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ। ଏତିକି ମୋର ବିନମ୍ର ସ୍ୱୀକାରୋକ୍ତି। ଆମେ ମଧ୍ୟ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୋତାବନ୍ଧୁ, ଇ ଥିଲେ ଆମ ସହିତ ଆଜି ଜଣେ ବରିଷ୍ଠ, ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ପ୍ରଖ୍ୟାତ କବି ଏବଂ ପ୍ରାଧ୍ୟାପକ ଶ୍ରୀଯୁକ୍ତ ହୃଦାନନ୍ଦ ପାଣିଗ୍ରାହୀ ମହୋଦୟ। ତାଙ୍କର ବହୁମୂଲ୍ୟ ଜୀବନର କିଛି ଅଂଶ ସେ ଆମ ପାଇଁ ଏଠି ସମର୍ପିତ କରିଛନ୍ତି। ସେଥିପାଇଁ ତାଙ୍କୁ ଆଉଥରେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜିର ସମ୍ମାନସ୍ପଦ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଆପଣମାନଙ୍କୁ ମଧ୍ୟ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜିର ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ହୃଦାନନ୍ଦ ପାଣିଗ୍ରାହୀ ମହୋଦୟଙ୍କୁ ପ୍ରଣାମ ଜଣାଉଛି। ନମସ୍କାର ସାର୍।